ଭଲେ ଗୁଡ଼ ମର୍ଣ୍ଣିଂ ବୋବା ମାନେ ଏଇଟା ସେକେଣ୍ଡ ଡେ ଅଫ୍ ଭିଜିଟ୍ ଟୁ ଆମର ଡକ୍ଟର ବଡ଼ି ମଣିପାଲ ହାସ୍ପତାଲ ଆଉ ଯେନ୍ତା କି ଜାଣିଥିବ ଡକ୍ଟର ବଡ଼ି ଡାକିଛନ୍ ଆମକୁ ରିଭିଜିଟ୍ କରିବାର ଲାଗି ଲେଖି ଦେଇଛନ୍ ପୁରା ରି ଭିଜିଟ୍ ଅନ୍ ସ୍ୟାଟର୍ଡ଼େ ହେଲେ ଏଇଟା ହେଇ ହିସାବରେ ଆଜି ବାହାରିବୁ ରାଗନା ଯିମା ହସ୍ପିଟାଲ ମୁଇଁ ତ ରେଡ଼ି ଆଉ ଦିନେ ରେଟ୍ ଥିଲା ଯିମା ଆଜି ଦେଖମା କାଣା କହୁଛନ୍ ବଡ଼ି ବଡ଼ି କହିଥିଲେ ଆଖିର ମେମ୍ବ୍ରେନ୍ କେ ଖୋଲିକିନା ଦେଖ୍ବେ ଆଉ ମୁଇଁ ନାଇଁ ଜାନି ସେଟା କେନ୍ତା କରିବେ ଯେଉଁ ମାଇ ବ୍ୟାଗ୍ ତ ଭୁଲିଗଲି ୱାଚ୍ ଇନ୍ ମାଇ ବ୍ୟାଗ୍ ୱାଚ୍ ଇନ୍ ମାଇ ବ୍ୟାଗ୍ ଦେଖ୍ବାର୍ ଲାଗି ହେଲେ ଆଜି ସେକେଣ୍ଡ ଡେ ଅଫ୍ ଭିଜିଟ୍ ଟୁ ହସ୍ପିଟାଲରେ ୱାଚ୍ ଇନ୍ ମାଇ ବ୍ୟାଗ୍ ଟିକେ ଦେଖିଲା ନାଇଁ ଇମ୍ପୋର୍ଟାଣ୍ଟ ଭେରି ଇମ୍ପୋର୍ଟାଣ୍ଟ ହେଲେ ୱାଚ୍ ଇନ୍ ମାଇ ବ୍ୟାଗ୍ ଦେଖ୍ବାର୍ ଲାଗି ହେଲେ ବ୍ୟାଗ୍ ଟିକେ ଖୋଲି ନମା ମୁଁ ଅଲରେଡ଼ି ଭରି ଦେଇଛେ ତାପରେ ହବ ଏଠି ଏନ୍ତା ଉଷୁ ମାନେ ବାହାରିବା ଉଷୁ ପଞ୍ଚ ଭିତରେ ତାପରେ ଇନ ଆମର ରେଗୁଲାର ମୋର ଫେଭରେଟ୍ ଚାର୍ଜର ରହିଛି ଆଉ ଇନ ଆମର ହସ୍ପିଟାଲର ଡକ୍ୟୁମେଣ୍ଟ ମାନେ ବୋଲେ ଯଦି ଇନ କେସ୍ ମାଗବେ କି ନାହିଁ ତମର ଡକ୍ୟୁମେଣ୍ଟ ଦେଖ ଦେଖାବାର ଲାଗି ପଡ଼ୁଛି ତିନି ଦିନର ଭ୍ୟାଲିଡ଼ିଟି 700 ଟଙ୍କା ଗିଡ଼ିଗା ଯାଉ ଦେଖମା ବାହାରୁ ଆଉ ଚାଲ ଆଜି ଦେଖମା କାଣା ହେବା ଆଖିର କିଛି ନୂଆ ନାଇଁ ନ ସେ ମେଦିନ ଲେଖା କହିଲା ହସ୍ପିଟାଲ ନା କହିଲା ଅଫିସ ଯିମା ପଞ୍ଚ କରିଦେମା ଯେ ଡବଲ ରେଟ୍ ପଇସା ସେମ୍ ପଇସା ମିଳିବା କିନ୍ତୁ ବିନା ପଞ୍ଚ କରିଲେ ତ ପଇସା ନାହିଁ ମିଳେ ସେଟା ପଞ୍ଚ କରିଦେମା ଯିମା ସେମ୍ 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 କିଛି ନୂଆ ନାଇଁ ନାହିଁ ମେଦିନ ଲେଖେ ପଞ୍ଚ ପଞ୍ଚ ପାଞ୍ଚ ନା ସେ ଯିମା ହସ୍ପିଟାଲ ଚାଲ ଅଫିସ ପହଞ୍ଚିକି ପଞ୍ଚ ଏଇଟା ମୁଇଁ ବାହାରିଲି ମୋର ରୁମ୍ ରିଟର୍ନ ଆଜି ହେଲା ଆମର ହସ୍ପିଟାଲରେ ନା ବଜାର ହାଡ଼ା ଗଲି ଗଲେ ବିଶ୍ୱାସ କରମା ବୋଲେ ପହଲା ଅଫିସରୁ ଘର ପହଞ୍ଚି ଯାଉ ଚାଲ ଘରକେ ପହଞ୍ଚିକିନା କଥା ଲାଗ ବେଲେ ବବା ମାନେ ଯେନ୍ତା କି ଦେଖି ପାରୁଥିବ ମୁଇଁ ମୋର ଅଫିସନୁ ରିଟର୍ନ ପଲେଇ ଆଇଲି ନ ବେଲେ ଆଜି ଗୋଟେ ବଢ଼ିଆ ଦୁର୍ଘଟଣାଟେ ହେଲା ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦର୍ଶାବାର ଲାଗି ଚାହିଁମି ଦର୍ଶାବାର ଲାଗି ଚାହିଁମି ବେଲେ ହେଲା ଇଟା କଥାଟା ଯେ ଥିଙ୍ଗ ଦେଟ୍ ହେଲା ଦ ଥିଙ୍ଗ ଦେଟ୍ ହେଲା ଏଟ୍ ହସ୍ପିଟାଲ ଯେ ଇଟା ଯେ କି ମୁଇଁ ଯେନ୍ ଗଲି ହସ୍ପିଟାଲକେ ଆଜି ସେ ସେକେଣ୍ଡ ରିଭିଜିଟ୍ ଅଫ୍ ସ୍ୟାଟର୍ଡ଼େ ଥିଲା ବେଲେ ଆଜି ଯାଇଥିଲି ଆଜି ମୁଫତରେ ଚେକଅପ୍ କରିବାର ଲାଗି ମିଳିଥିଲା ବେଲେ ମ୍ୟାଡ଼ାମଟା ମୋତେ ଡାକିଲେ ଡାକିକିନା ବୋଲି ଛଡ଼ା କହିଲେ ତମର ଚଷମା ଉତାର ଚଷମାକେ ପଚାରାଲି ମୋତେ କୁହା ହେଇଥିଲା ଯେ ଇନ୍ ପର୍ଟିକୁଲାର ଆଗନୁ ଯେ ବୋବା ଆଉ ତମର ଆଖିର ମେମ୍ବ୍ରେନ୍ଟା ବହରେକିନା ଦେଖମୁ ଏଇଟା ନାଇଁ କୁହାଇଦେ କି ଆଖିର ମେମ୍ବ୍ରେନ୍ ପୁରା ବାହାର କରିଦେବେ ଆଉ ସରିଗଲା କଥା ସେମାନେ କହିଥିଲେ କି ଆଖିର ମେମ୍ବ୍ରେନ୍ଟା ବାହାର କରିକିନା ଦେଖିବେ ଭିତରେ କେତେ ଡଟ୍ ପଶୁଛି କାଣା ମୁଁ ହେ ହିସାବରେ ଯାଇଥିଲି ମୋତେ କ'ଣ ଜଣା ଗଲା ପରେ ମ୍ୟାଡ଼ାମ ବସାଲେ ଆନେଷ୍ଟେସିଆ ଡ୍ରପ୍ ପକାଲେ ଆଖିରେ ଆଉ ଆଖିରୁ ମେମ୍ବ୍ରେନ୍ଟା ଟ୍ୱିଜର୍ ଗୋଟେ ଧରିକି ଆନ ପୁରା ନା ଘିଚିବାରଟା ଷ୍ଟାର୍ଟ କଲେ ଆଉ ବୋଲେ କ'ଣ କହୁଛ ତମର ଦାଦାକେ ବହୁତ ଷ୍ଟ୍ରଙ୍ଗ ତମର ଦାଦା କାଁ ହେଲା ଏଇଟା ଷ୍ଟ୍ରଙ୍ଗ ଜାଗାରେ ଟିକେ ମୁଡ଼ ମୁଡ଼ା ବୁଲାଲା ଆଉ ଟିକେ ଫେଣ୍ଟେଡ୍ ମାନେ ଦୁର୍ବଳିଆ ଲାଗ୍ଲା ଆଉ ଏନ୍ତା ସବୁ ଜିନିଷ ମୋର ଏଲର୍ଜି ଅଛେ ରକ ଦେଖିଲେ ଟିକେ ଟିକେ ୱିକ୍ ଲାଗ୍ସି ଟିକେ ଦୁର୍ବଳିଆ ଲାଗିଯାସି ଏନା ଟିକେ ଝାଲ ଭାଲ ବାହାରିକିନା ବୁଝିଲେନ ଆର ଗୋଟେ ଅଛି ଗୋଟେ ଜିନିଷଟେ ଫେଣ୍ଟେଡ୍ ଫେଣ୍ଟ ୟୁ ନୋ ୱାଟ୍ ବେଲେ ହେନ୍ତା ହେଲା ବେଲେ ଅଧବାଏଟ ମ୍ୟାଡ଼ାମ ଏଇଟା ଭରେଇ ଦେଇଥିଲେ ମେମ୍ବ୍ରେନ୍ଟା ତାପରେ ମୁଇଁ କାଣା କଲି ନା ମୁଇଁ ମ୍ୟାଡ଼ାମକେ କହିଲି ଆଉ ମ୍ୟାଡ଼ାମ ଦୟାକରି କ୍ଷମା କରୁନ୍ କାରୁ କାର୍ଯ୍ୟ ବନ୍ଦ କରୁନ୍ ଆଉ ମୋତେ ଟିକେ ରେଷ୍ଟ ଦଉନ୍ ତାପରେ ମ୍ୟାଡ଼ାମ ଏଇଟା କହିଲେ ଠିକ୍ ଅଛେ ଆଉ ଫେର୍ ଟ୍ୟୁଜଡ଼େ ଦିନ ଆସ କିନ୍ତୁ କଥା ହେଲା ଯଦି ମ୍ୟାଡ଼ାମ ମୋର ମେମ୍ବ୍ରେନ୍ଟା ବହରାବେ ବେଲେ ମୁଇଁ ତ ପାଗଲ ନୁହେଁ ଯେ ମେମ୍ବ୍ରେନ୍ ବହରେଇ ଯିମି ଦରକାର ନାହିଁ ନା ହେଲେ ନାହିଁ ମୁଇଁ ମେମ୍ବ୍ରେନ୍ ବହରାଏ ନାହିଁ ସରିଗଲା କଥା କି ଆଉ ମୁଇଁ ଟ୍ୟୁଜଡ଼େ ହସ୍ପିଟାଲ ଯାଏ ନାହିଁ ଏତିକିରେ
ଆଜିର ବ୍ଲଗ୍ ସମାପ୍ତ କର୍ମା। ଆଉ ଆଜି ମୁଇଁ 4 ବଜେ ଅଫିସ୍ରୁ ଆଇଲି, ଆଉ ଯେହେତୁ ମୁଇଁ ସକାଳେ ଯେନ୍ 9 ବଜେ ଯାଇଥିଲି, କି ଯେତେ ବି ବଜିଥିଲା ଯେନ୍ ଯାଇଥିଲି ହସ୍ପିଟାଲ, ହସ୍ପିଟାଲରୁ ଏସବୁ ମେମ୍ବ୍ରେନ୍ ବହରାବରି କଲା ପରେ ମୋର ହାଲତଟା ଖତରନାକ ହେଲା, ଖରାପ ହେଇଯାଇଥିଲା। ସେଥିଲାଗି ମୁଇଁ ଆଉ ବ୍ଲଗ୍ ବ୍ଲଗ୍ ନାଇଁ ବନେଇ ପାରିଲି। ବେଲେ କଥାଟା ହେଲା ଇଟା, ଗୋଟେ ସମ୍ବଲପୁରିଆ କଣା ପିଲାଟେ ବେଙ୍ଗଲୋରରେ ବ୍ଲଗ୍ କରିପାରବା, କିନ୍ତୁ ଯଦି ବେମାର ଅଛେ ବେଲେ ବି ବ୍ଲଗ୍ କରିପାରବା, କିନ୍ତୁ ଯଦି ଟିକେ ବେଶୀ ବେମାର ଅଛେ ବେଲେ ବ୍ଲଗ୍ ନାଇଁ କରିପାରେ। ଆଉ ଲାଷ୍ଟ କଥା ରହିଲା ଯେନ୍ତାକି ମୋର ଆଖି ଦେଖିପାରୁଥିବ, ଏଇଟା ଛୁଟି ଯାଇଛେ, ମ୍ୟାଡ଼ାମ୍ ମେମ୍ବ୍ରେନ୍ ବହରାଲେ, ମୋର ଦିନ ଡ୍ରପ୍ ପକେଇ ଯାଉଛେ, କାଁ କର୍ମା, ହେଇଛି ଅସୁବିଧା। ଚାଲ ଠିକ୍ ଅଛେ, ହେତ୍କିରେ ଆଜିର ବ୍ଲଗ୍ ସମାପ୍ତ କର୍ମା। ଆଉ ଧନ୍ୟବାଦ ଦେଖ୍ବାର୍ ଲାଗି, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଚାଲ ବାଏ। ଅପରେସନ୍ ସବୁ ଦେଖିଲେ ସେକେଣ୍ଡ ଡେ ଅଫ୍ ରିଭିଜିଟ୍ ଟୁ ଗୋଆ ମାନେ ବେଲେ।